ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲା ଲୁଇସିଂହା ବ୍ଲକ ଗଡ଼ଶଙ୍କର ଡୁଙ୍ଗୁରିପାଲି ପଞ୍ଚାୟତ ଅଧୀନସ୍ଥ ବିଜାପାଟି ଗାଁ ଲୋର ସୁକ୍ତେଲ ପରିଯୋଜନାରେ ଏହି ଗାଁ ଦିନେ ଜଳମଗ୍ନ ହେବାକୁ ଯାଉଛି। ତେଣୁ ଜିଲ୍ଲା ପ୍ରଶାସନ 2013-14 ବଜେଟ୍ ଅନୁଯାୟୀ ଏ ଅଞ୍ଚଳରେ ଇନ୍ଦିରା ଆବାସ ସହ ବିଭିନ୍ନ ଯୋଜନାମାନ ବନ୍ଦ କରି ଦିଆଯାଇଛି। ଇନ୍ଦିରା ଆବାସ ଆଜ୍ଞା ମୋତେ ଗୋଟେ ପହିଲା 30,000 ଟଙ୍କାର ଗୋଟେ ବିଲ୍ ଦେଲେ ଆର୍ ଘର ବନାଉ ବୋଇଲେ ଘର ବନେଇ ଅଧା ତାହେଲେ ଲିମିଟେଡ଼ ଯେତେବେଳେ ହେଇଗଲା ସେତେବେଳେ ସେ ଘରର ତାହେଲେ ଜିଆର ଆସିକରି ସେଟା ବି ଫଟୋ ଫୁଟା ଧରିକିରି ଫଟୋ ବି ଦେଲି ସେନେ। ତାପରେ ପରେ ଫେର୍ ବୋଇଲେ ବୁଢ଼ି ଅଞ୍ଚଳକେ ଦିଆନି ଯାଏନ ବୁଢ଼ି ଅଞ୍ଚଳ ଦିଆନି ଜାନ ବୋଲି ଯେତେବେଳେ କହିଲେ ଯେ ବିଡ଼ିଓ ନି ଗଲି ବିଡ଼ିଓ ଟିକେ ଦୁଇଥର ଗଲି ସେ ବିଡ଼ିଓ ବୋଇଲେ ପହିଲା ଯେତେବେଳେ ଗଲି ହଁ ମୁଁ ଆଉ ବୁଝୁଛି ଆଗକେ ବୋଇଲେ ତାପରେ 7 ଦିନ ବାଦ ଫେର୍ ଗଲି ସେଟା ସେ କଥା ଫେର୍ କହିଲେ ଏନ୍ତା ସେଦିନ ମୁଁ ବିଡ଼ିଓ ନେଇକି ବି ନିଜେ ସେମାନେ ଉରାଲି ଆମର ଯେତେ ବି ଅଫିସର ଆଉଛନ୍ ଉରାଲି କହୁଛନ୍ ମୌଖିକ ଭାବେ ଲିଖିତ ନାଇଁ ଦେବା ସେମାନେ ମୌଖିକ ଭାବେ କହୁଛନ୍ ଯେ ସମର ଚରିଆରେ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ମାନେ ନେଇ ଦିଆଯାଉ। ନିରୀହ ଆଦିବାସୀ ପରମାନନ୍ଦ ମାଝୀ ବୋଲି ଅନେକ ଲୋକ ଏହି ଇନ୍ଦିରା ଆବାସ ଯୋଜନାରେ ବଞ୍ଚିତ ହୋଇ ଛଟପଟା ହେଉଛନ୍ତି। ମୁଁ ଗତ ବର୍ଷ ତ କାର୍ଯ୍ୟାଦେଶ ଦିଆ ହେଇଥିଲା, ଏ ବର୍ଷ ବିଡ଼ିଓ କହୁଛନ୍ ଯେ ବୁଢ଼ୀ ଅଞ୍ଚଳକେ ଇନ୍ଦିରା ଆବାସ ଦେବାର୍ ଲାଗି ଆମକୁ ମନା କରାହେଇଛେ ବୋଲି। ବାକି ଜିଲ୍ଲା ପ୍ରଶାସନ ତାଙ୍କୁ ମୁଁ ପ୍ରଶ୍ନ କଲି ବିଡ଼ିଓକୁ ଆପଣଙ୍କୁ ଜିଲ୍ଲା ପ୍ରଶାସନ କାଣା ନିର୍ଦ୍ଦେଶ ଦେଇଛନ୍ ଚିଠି ଆକାରରେ ଲେଖିକରି ନାଇଁ ମୌଖିକ ବନ୍ଦ କରିଛନ୍ ବୋଲିକରି ସେ କହିଲେ। ଭିଡ଼ିଓ ଦେଖିଥିବା ସମସ୍ତଙ୍କ ଦର୍ଶକଙ୍କୁ ଅନୁରୋଧ, ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ଏମ୍ ମଧୁକୁମାରଙ୍କ ମୋବାଇଲ ନମ୍ବର 9437023381କୁ ଫୋନ୍ କରି ଏ ଉପରେ ଚାପ ପକାଇବା ସହ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଖୋଲାପତ୍ର ଲେଖି ଚାପ ସୃଷ୍ଟି କରନ୍ତୁ। ମୁଁ ସତ୍ୟବଂଶର ଓଡ଼ିଶା ବଲାଙ୍ଗୀର ଜିଲ୍ଲା ଇଣ୍ଡିଆ ଅନହଡ଼ ପାଇଁ।